গুড মৰ্ণিং ওড়িশা আজি জানুৱাৰী বাৰ তাৰিখ বুধবাৰ তিৰিছি গুৰুত্বপূৰ্ণ নিউজ উপে আচন্তু নজৰ পকাই নম্বৰ ৱান ফেব্ৰুৱাৰী ষোল্ল পাঁচটি পৰ্যায়ৰ পঞ্চায়ত ভোট আচলতে ফেব্ৰুৱাৰী ষোল্ল সমগ্ৰ ৰাজ্যৰে পাঁচটি পৰ্যায়ৰ পঞ্চায়ত নিৰ্বাচন হ'ব এতিপে মঙলবাৰ ৰাজ্য নিৰ্চন কমিশনৰ বিধিবসূচী ঘোষণা কৰিব নিৰ্চন আদৰ্শ আচৰণ বিধি মঙলবাৰটো ৰাজ্যব্যাপী লাগু হ'ল বুলি কৈছে ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ଫେବୃୟାରୀ ଷୋହଳ ଅଠର କୋଡ଼ିଏ ବାଇଶ ଓ ଚବିଶ ତାରିଖରେ ହେବ ସେହିପରି ଫେବୃୟାରୀ ଛବିଶ ସତେଇଶ ଓ ଅଠେଇଶ ତାରିଖରେ ଭୋଟ ଗଣତି ସମସ୍ତ ବ୍ଲକ୍ ମୁଖ୍ୟାଳୟରେ ଜିଲ୍ଲା ପରିଷଦ ଜୋନ୍ ୱାରୀ ହେବ ଭୋଟ୍ ଗଣତି ସମାପ୍ତ ସହ ଫେବୃଆରୀ ଅଠେଇଶ ତାରିଖରେ ହିଁ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର ହେବ ৰাজ্য নিৰ্বাচন কমিশনৰ আদিত্য প্ৰসাদ পাঢ়ী মঙলবাৰ গণমাধ্যমক সূচনা যে মহমাৰী গাইডলাইনক কড়া কড় ৰাজ্যৰে ত্ৰিস্তৰীয় পঞ্চায়ত নিৰ্চন কৰা স্বতন্ত্ৰ ভাৱে গাইডলাইন নিৰ্বাচন কমিশনৰ দ্বাৰা দিয়া যায় দুইটি পৰ্যায়ৰ ৰাজ্য মুখ্য সচিব উন্নয়ন কমিশনৰ স্বাস্থ্য সচিব গৃহ সচিব পুলিচ ডিজিং আলোচনা পৰে মামাৰী গাইডলাইনক কড়া কড় কৰি নিৰ্চন কৰস্য বুলি কমিশন অনুভৱ কৰিছে ନମ୍ବର ଟୁ ରାଲିରେ କଟକଣା ମାତ୍ର ପାଞ୍ଚ ଜଣ ଯିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ आगामी पंचायत पञ्चायत निर्वाचनले कमसी प्रकार सभा समिति बैठक बाइक रैली पथप्रांत सभा आदि उप संपूर्ण कटकणा जारी केवल सर्वाधिक पांच को धरी प्रार्थी डोर टू डोर प्रचार गरिपारे महामारी उभय डोज टीका नै ने अवा नेगेटिव रिपोर्ट व्यक्ति व्यक्तिको हिँ भोट गणति केन्द्रले प्रवेश पनि अनुमति मियो चलित थर त्रिस्तरीय पञ्चायतले मोट एकानब्बे हजार नौ सय तेह्रजन वार्ड मेम्बर छ हजार सातश चौरानब्बे जन सरपञ्च ଛଅ ହଜାର ସାତଶହ ତେୟାନବେ ଜଣ ପଞ୍ଚାୟତ ସମିତି ସଭ୍ୟ ଓ ଆଠଶହ ତେପନ ଜଣ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ରାଜ୍ୟର ମୋଟ ଦୁଇ କୋଟି ଅଣାଅଶୀ ଲକ୍ଷ ପଇଁତିରିଶ ହଜାର ପାଞ୍ଚଶହ ପଚିଶ ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ ତେବେ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ନିମନ୍ତେ ନିର୍ବାଚନ ହେବ ନାହିଁ ନମ୍ବର ଥ୍ରୀ ତେର ତାରିଖରେ ଆସିବ ବିଜ୍ଞପ୍ତି ସତ୍ୟପାଠ ଡିଟେଲ୍ ଜିଲ୍ଲା ୱେବ୍ସାଇଟ୍ରେ ଆସିବ ଜାନୁଆରୀ ତେର ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ନିର୍ବାଚନ ଅଧିକାରୀମାନେ ପ୍ରକାଶ କରିବେ ନାମାଙ୍କନ ପତ୍ର ଦାଖଲର ତାରିଖ ଜାନୁଆରୀ ସତରରୁ ଏକୋଇଶ ତାରିଖ ପର୍ଯ୍ୟନ୍ତ ହେବ ବାଇଶ ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପଚିଶ ତାରିଖ ଅପରାହ୍ନ ତିନିଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ ସେହି ପଚିଶ ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଭୋଟ୍ ଗ୍ରହଣ ଫେବୃୟାରୀ ଷୋହଳରୁ ଚବିଶ ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ସକାଳ ସାତଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ହେବ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ସତ୍ୟପାଠ ସମ୍ପୃକ୍ତ ଜିଲ୍ଲାର ୱେବ୍ସାଇଟ୍ ଉଲ୍ଲେଖ ରହିବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ ଯଦି ଭୁଲ ସତ୍ୟପାଠ ଦାଖଲ କରିଥିବେ ସେମାନେ ଆଇନ ତ ଦଣ୍ଡିତ ହେବାର ପ୍ରାବଧାନ ରହିଛି ବୋଲି ଶ୍ରୀ ପାଢ଼ୀ କହିଛନ୍ତି ଫେବୃୟାରୀ ଷୋହଳ ତାରିଖରେ ତିରିଶଟି ଜିଲ୍ଲାର ଏକସ୍ତରିଟି ବ୍ଲକର ଦୁଇଶହ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ଷୋଳଶହ ଅଣସ୍ତରିଟି ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ୱାର୍ଡ ମେମ୍ବର ନିମନ୍ତେ ନିର୍ବାଚନ ହେବ ଏଥିପାଇଁ বাইশ হাজাৰ তিনিশ অনাশী টি বুথ্ৰে মতদান হ'ব আৰু মোট সাতষি দশমিক পাঁচ এক লক্ষ ভোটৰ নিজৰ মতধিকাৰ সাব্যস্ত কৰবে নম্বৰ ফ'ৰ নায়ব চৰপঞ্চ নিৰ্বাচন মাৰ্চ এঘাৰ

ରାଜ୍ୟରେ ପାଳନ ହେବନି ମକର ସଂକ୍ରାନ୍ତି ଓ ପୋଙ୍ଗଳ ଏଥିପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ସାଧାରଣତଃ ଏହି ଅବସରରେ ଶ୍ରଦ୍ଧାଳୁମାନେ ନଦୀ ପୁଷ୍କରଣୀ ଆଦି ନିକଟରେ ଭିଡ଼ ଜମାଇଥାନ୍ତି ସେମାନେ ବୁଡ଼ ପକାଇଥାନ୍ତି ହେଲେ ଏଥର ଏସବୁ ବାରଣ କରାଯାଇଛି ଏହାଛଡ଼ା ମନ୍ଦିରରେ ସର୍ବସାଧାରଣଙ୍କ ପୂଜାର୍ଚ୍ଚନା କରିବାକୁ ମନା କରାଯାଇଛି ସମସ୍ତଙ୍କୁ ଘରେ ରହି ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ପାଳନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ ସତାନବେ ପ୍ରତିଶତ ଆକ୍ରାନ୍ତଙ୍କର ଦରକାର ପଡୁନି ହସ୍ପିଟାଲ ରାଜ୍ୟରେ ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ସତାନବେ ପ୍ରତିଶତଙ୍କର ହସ୍ପିଟାଲାଇଜେସନ ଆବଶ୍ୟକତା ନାହିଁ ରାଜ୍ୟର ମହାମାରୀ ସ୍ଥିତିର ସମୀକ୍ଷା କରି ଏପରି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହାମାରୀ ସ୍ଥିତି ମୁକାବିଲା ନେଇ ରାଜ୍ୟର ମେଡ଼ିକାଲ ଭିତ୍ତିଭୂମି ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟ ଶାସନ ସଚିବ ଏନେଇ କହିଛନ୍ତି ରାଜ୍ୟରେ ସମୁଦାୟ ସାତ ହଜାର ଶହେ ଏକାଅଶୀଟି ଅକ୍ସିଜେନ୍ ସୁବିଧା ଥିବା ବେଡ଼୍ ରହିଛେ ସମସ୍ତ ଜିଲ୍ଲାରେ ଶିଶୁଙ୍କ ପାଇଁ ସମୁଦାୟ ଏକ ହଜାରଟି ବେଡ଼୍ ରହିଛି ଦୁଇ ହଜାର ଚବିଶଟି ଆଇସିୟୁ ଓ ଏଚ୍ଡିୟୁ ଏବଂ ଆଠଶହ ଚଉସ୍ତରିଟି ଭେଣ୍ଟିଲେଟର ଉପଲବ୍ଧ ରହିଛି ନମ୍ବର ସେଭେନ୍ ତେର ଯାଏ ବର୍ଷିବ ସତର୍କ କଲା ପାଣିପାଗ କେନ୍ଦ୍ର ପଶ୍ଚିମଝଡ଼ ପ୍ରଭାବରେ ମଙ୍ଗଳବାରଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ତେର ତାରିଖ ପର୍ଯ୍ୟନ୍ତ ଏହା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛେ ଏବେ ପଶ୍ଚିମଝଡ଼ର ଆଗମନ ତଥା ପୂର୍ବ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରୁଛେ ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏଥିସହ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇପାରେ ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବାର ତାରିଖ ସକାଳ ସାଢ଼େ ଆଠଟା ଭିତରେ ନୂଆପଡ଼ା ଝାରସୁଗୁଡ଼ା ବରଗଡ଼ ସୁନ୍ଦରଗଡ଼ କେନ୍ଦୁଝର ଦେବଗଡ଼ ଅନୁଗୁଳ କଳାହାଣ୍ଡି ବଲାଙ୍ଗୀର ସୋନପୁର ବୌଦ୍ଧ କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ ସେଥିପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବାର ତାରିଖ ସକାଳ ସାଢ଼େ ଆଠଟାରୁ ତେର ତାରିଖ ସକାଳ ଆଠଟା ଭିତରେ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ନୟାଗଡ଼ ଖୋର୍ଦ୍ଧା ପୁରୀ ଗଞ୍ଜାମ ଗଜପତି ମୟୂରଭଞ୍ଜ କେନ୍ଦୁଝର ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏହାଛଡ଼ା ଗୋଟିଏ ବା ଦୁଇଟି ସ୍ଥାନରେ କୁଆପଥର ସହ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି ନମ୍ବର ଏଇଟ୍ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସତର୍କ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟରେ ମହାମାରୀ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାରା ଦେଶରେ ମହାମାରୀର ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପି ଚାଲିଛି ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି ତେଣୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରି ସତର୍କ ରହିବା ପାଇଁ ଉଭୟ ଜନସାଧାରଣ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ଜନସାଧାରଣଙ୍କୁ ଏହି ପରିପ୍ରେକ୍ଷୀ महामारी कडाकडी भाबरे पालन करोध कर लोकप्रिय अभिनेता मिहिर दास आवना ओडी चळचित्र टेली जगतर लोकप्रिय अभिनेता मिहिर दास आऊ ना कटकर एक घर हस्पिटाल मंगळवार अपरा ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୃତ୍ୟୁ ବେଳକୁ ତାଙ୍କୁ ବୟସ ମାତ୍ର ତେଷଠି ବର୍ଷ ହୋଇଥିଲା କିଡ଼ନୀ ବ୍ୟାଧିରେ ପୀଡ଼ିତ ମେହିର ଦାସଙ୍କ ଏକାଧିକ ଅଙ୍ଗ ଅକାମୀ ହୋଇପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି ଦୁଇ ହଜାର ଏକୋଇଶ ଡିସେମ୍ବର ମାସ ଆଠ ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏହା ପରଠାରୁ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ନମ୍ବର ଟେନ୍ ଆଇଏନ୍ଏସ୍ ବିଶାଖାପଟନମରୁ ବ୍ରହ୍ମସର ସଫଳ ପରୀକ୍ଷଣ ଭାରତ ମଙ୍ଗଳବାର ଦିନ ତାର ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମସ୍ର ଭାରତୀୟ ନୌବାହିନୀର ବିଧ୍ୱଂସୀ ଜାହାଜ ଆଇଏନ୍ଏସ୍ ବିଶାଖାପଟନମ୍ରୁ ସଫଳ ପରୀକ୍ଷଣ କରିଛେ ଦେଶର ପଶ୍ଚିମ ଉପକୂଳରେ ଏହି ପରୀକ୍ଷା କରାଯାଇଥିଲା ସମୁଦ୍ରରୁ ସମୁଦ୍ର ବକ୍ଷର ଲକ୍ଷ୍ୟସ୍ଥଳକୁ ଭେଦ କରିପାରୁଥିବା ବ୍ରହ୍ମସ କ୍ଷେପଣାସ୍ତ୍ରର ସଂସ୍କରଣକୁ ସର୍ବାଧିକ ଦୂରତା ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା ଏବଂ ତାହା ସଫଳତାର ସହ ଲକ୍ଷ୍ୟ ଭେଦ କରିଥିଲା ନମ୍ବର ଇଲେଭେନ୍ ବୃଦ୍ଧି ହେଲା ଆୟକର ରିଟର୍ଣ୍ଣ ତାରିଖ ଦୁଇହଜାର କୋଡ଼ିଏ ଏକୋଇଶ ଆର୍ଥିକ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ଡିସେମ୍ବର ଏକତିରିଶ ଦୁଇ ହଜାର ଏକୋଇଶରୁ ମାର୍ଚ୍ଚ ପନ୍ଦର ଦୁଇ ହଜାର ବାଇଶ ତିନି ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏହାର ଅର୍ଥ ହେଉଛି ଯେ ଟିକସଦାତାମାନେ ଆର୍ଥିକ ବର୍ଷ ଦୁଇ ହଜାର କୋଡ଼ିଏ ଏକୋଇଶ କିମ୍ବା ଆସେସମେଣ୍ଟ ଇୟର୍ ଦୁଇହଜାର ଏକୋଇଶ ବାଇଶ ପାଇଁ ମାର୍ଚ୍ଚ ପନ୍ଦର ଦୁଇହଜାର ବାଇଶ ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ନମ୍ବର ଟୁଏଲଭ ତିଆନ୍ଜିନ୍ ସହରରେ ଦୁଇଶହ ଅଣାଅଶୀ ଚେକ୍ ପଏଣ୍ଟ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଚାଇନାର ଗୋଟିଏ ପରେ ଗୋଟିଏ ସହରରେ କଡ଼ା କଟକଣା ଲାଗୁ ହେବାରେ ଲାଗିଛି ଏସବୁ ଭିତରେ ତିଆନ୍ଜିନ୍ ସହରରେ ମାରାତ୍ମକ ଓମିକ୍ରନ୍ ଫିରେଣ୍ଟ ରକେଟ୍ ବେଗରେ ଲୋକଙ୍କୁ ଆକ୍ରାନ୍ତ କରିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି ଏହାକୁ ଦୃଷ୍ଟିରେ ରଖି ତାଞ୍ଜିନ୍ ପ୍ରଶାସନ ସହରରେ ଦୁଇଶହ ଅଣାଅଶୀଟି ଚେକ୍ ପଏଣ୍ଟ ତିଆରି କରିଛି ସେହିପରି ସହରରୁ ବାହାରକୁ ଯିବା ପୂର୍ବରୁ ଲୋକଙ୍କୁ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି ଏହି ଚେକ୍ ପଏଣ୍ଟ ଗୁଡ଼ିକ ଚବିଶ ଘଣ୍ଟା କାମ କରୁଛନ୍ତି ଯେମିତି ସହର ଭିତରକୁ କିମ୍ବା ସହରର ବାହାରକୁ କେହି ବିନା କାମରେ ଯାଇପାରିବେ ନାହିଁ ତାର ତଦାରଖ କଡ଼ାକଡ଼ି ଭାବେ କରାଯାଉଛି ନମ୍ବର ଥାର୍ଟିନ୍ କୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର ଦେଶରେ ଗଞ୍ଜେଇ ସମ୍ପୂର୍ଣ୍ଣ ବ୍ୟାନ୍ ନୁହେଁ ଗଞ୍ଜେଇକୁ ନେଇ ଧରପଡ଼ ଚାଲୁଥିବା ବେଳେ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟଙ୍କ ଆଗରେ ବଡ଼ ବୟାନ ରଖିଛନ୍ତି ଦେଶରେ କେବେ ହେଲେ ଦେଶରେ କେବେ ହେଲେ ଗଞ୍ଜେଇକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇନି ଆଇନ ଅନୁସାରେ ଏହାର ମେଡ଼ିକାଲ ଓ ବିଜ୍ଞାନ ଭିତ୍ତିକ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି ବୋଲି କେନ୍ଦ୍ର ସରକାର କୋର୍ଟକୁ ଅବଗତ କରାଇଛନ୍ତି ନମ୍ବର ଫର୍ଟିନ୍ ଏଥର ମଇଦାନକୁ ଓହ୍ଲାଇବେନି ମାୟାବତୀ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ଆସନ୍ତା ଫେବୃୟାରୀରେ ହେବାକୁ ଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେନି ଏ ନେଇ ବିଏସ୍ପି ଏମ୍ପି ସତୀଶ ଚନ୍ଦ୍ର ସୂଚନା ଦେଇଛନ୍ତି ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନରେ ମାୟାବତୀ ଲଢ଼ିନଥିବା ସେ କହିଛନ୍ତି ନମ୍ବର ଫିଫ୍ଟିନ୍ ଟିକାକରଣ ସାର୍ଟିଫିକେଟ୍ରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ପାଞ୍ଚ ରାଜ୍ୟରେ ମହାମାରୀ ଟିକାକରଣ ସାର୍ଟିଫିକେଟ୍ରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ଏହି କଟକଣା ଲାଗିଛି ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ପଞ୍ଜାବ ମଣିପୁର ଓ ଗୋଆରେ ଏଣିକି ଟିକାକରଣ ସାର୍ଟିଫିକେଟ୍ରେ ରହିବନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନିର୍ବାଚନ ସରିବା ଯାଏ କୋଇନୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲେ ମୋଦିଙ୍କ ଫଟୋ ଦେଖିବାକୁ ମିଳିବନି ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସ୍ଥା ହୋଇଛି ନମ୍ବର ସିକ୍ସଟିନ୍ ଫେଲ୍ ମାରିଲା ଉତ୍ତର କୋରିଆ ନର୍ଥ କୋରିଆ ନିକଟରେ ଏକ ହାଇପରସୋନିକ୍ ମିଶାଇଲ୍ ପରୀକ୍ଷଣ କରିଥିଲା ଏନେଇ ଉତ୍ତର କୋରିଆର ସର୍ଭେସର୍ବା କିମ୍ ଜଙ୍ଗ୍ ଉନ୍ ସୂଚନା ଦେଇଥିଲେ କିନ୍ତୁ ଏବେ ମିଶାଇଲ୍ ପରୀକ୍ଷଣକୁ ନେଇ ବଡ଼ ବୟାନ ଜାରି କରିଛି ନର୍ଥ କୋରିଆର ପାରମ୍ପରିକ ଶତ୍ରୁ ତଥା ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ ଦକ୍ଷିଣ କୋରିଆ ମିଲିଟାରୀ ପକ୍ଷରୁ ଜାରି ସୂଚନା ଅନୁଯାୟୀ ନର୍ଥ କୋରିଆ ଯେଉଁ ହାଇପୋର୍ସୋନିକ୍ ମିସାଇଲ୍ ପରୀକ୍ଷଣ କରିଥିଲା ତାହା ଗତ ମଙ୍ଗଳବାର ହିଁ ସମୁଦ୍ର ମଧ୍ୟକୁ ଖସିପଡ଼ିଥିଲା ଅର୍ଥାତ୍ କିମ୍ଜଙ୍ଗ୍ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରାଯାଇଥିବା ନେଇ ଦାବି କରୁଥିଲେ ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ନମ୍ବର ସେଭେଣ୍ଟିନ୍ ଭାରତୀୟ ଆମ୍ବ ଓ ଡାଳିମ୍ବକୁ ଗ୍ରୀନ୍ ସିଗ୍ନାଲ୍ ଦେଲା ଆମେରିକା କିଛି ବର୍ଷ ପରେ ଭାରତୀୟ ଆମ୍ବ ଏବଂ ଡାଳିମ୍ବକୁ ଆମେରିକା ଗ୍ରୀନ୍ ସିଗ୍ନାଲ୍ ଦେଇଛି ଭାରତରୁ ଆମ୍ବଦାନୀକୁ ସୁଗମ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସହ ନିୟମ ବାହାର କରିଛେ ଗତ ଦୁଇ ବର୍ଷ ଧରି ଆମେରିକାରେ ଭାରତୀୟ ଆମ୍ବ ରପ୍ତାନୀ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଥିଲା ହେଲେ ଏସବୁ ଏବେ ହଟାଇ ଦିଆଯାଇଛି ନମ୍ବର ଏଇଟିନ୍ ଜାନୁଆରୀ ଶେଷ ସୁଦ୍ଧା ଶୀର୍ଷ ଛୁଇଁବ ତୃତୀୟ ଲହର ମାର୍ଚ୍ଚ ସୁଦ୍ଧା ଦ୍ରୁତ ହ୍ରାସ ପାଇବ କହିଲେ ବିଶେଷଜ୍ଞ ଆଇଆଇଟି କାନପୁରର ପ୍ରଫେସର ମନୀନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ଚଳିତ ମାସରେ ସଂକ୍ରମଣ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ଓ ମାସ ଶେଷ ସୁଦ୍ଧା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଏପରିକି ତୃତୀୟ ଲହରର ସଂକ୍ରମଣ ସ୍ତର ଦ୍ୱିତୀୟ ଲହରକୁ ଟପିଯିବ କିନ୍ତୁ ଯେଉଁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଶୀର୍ଷକୁ ଛୁଇଁବ ସେହି ଗତିରେ ସଂକ୍ରମଣ କମିବା ଆରମ୍ଭ କରିବ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା তৃতীয় লাহাৰ শেষ হৈ যায় বুলি

ଅନିୟନ୍ତ୍ରିତ ହେବାରେ ଲାଗିଛେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ କଟକଣା କଡ଼ାକଡ଼ି କରୁଛନ୍ତି ସରକାର ମଙ୍ଗଳବାର ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ନୂତନ ଗାଇଡଲାଇନ୍ରେ କୁହାଯାଇଛି ଯେ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ କାର୍ଯ୍ୟାଳୟ ବ୍ୟତୀତ ସମସ୍ତ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିବ ଏହା ସହିତ ସମସ୍ତ ରେସ୍ତୋରାଁ ଏବଂ ବାର୍ଗୁଡ଼ିକ ବନ୍ଦ ରହିବ କେବଳ ପାର୍ସଲ ଏବଂ ଅନଲାଇନ୍ ବିତରଣକୁ ଅନୁମତି ଦିଆଯିବ ନମ୍ବର ଟ୍ୱେଣ୍ଟି ୱାନ୍ ଆମେରିକାରେ ଚବିଶ ଘଣ୍ଟାରେ ଏଗାର ଲକ୍ଷ ଆକ୍ରାନ୍ତ ଓମିକ୍ରନ୍ ଅଧିକ ସଂକ୍ରମଣ ବୋଲି ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାହା ଆମେରିକାରେ ପ୍ରମାଣ ହୋଇଛି ଗତ ଚବିଶ ଘଣ୍ଟାରେ ଆମେରିକାରେ ଏଗାର ଲକ୍ଷ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି ସଂଖ୍ୟା ପୂର୍ବ ସବୁ ରେକର୍ଡ଼ ଭାଙ୍ଗିଛି ଏହା ପୂର୍ବରୁ ଚବିଶ ଘଣ୍ଟାରେ ଏତେ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ଓମିକ୍ରନ୍ ଭେରିଏଣ୍ଟ କମ୍ ଗୁରୁତର ବୋଲି କୁହାଯାଉଥିଲେ ବି ଆମେରିକାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଓମିକ୍ରନ୍ ଆକ୍ରାନ୍ତ ହୋଇ ଆମେରିକାର ଡାକ୍ତରଖାନାରେ ହଜାର ହଜାର ଲୋକେ ଭର୍ତ୍ତି ହେବାରେ ଲାଗିଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ଧନୀ ତାଲିକାରେ ଅମ୍ବାନୀ ଆଦାନୀକୁ ପଛରେ ପକାଇଲେ ତାଙ୍ଗପେଙ୍ଗ୍ ଝାଓ ଫାଷ୍ଟଫୁଡ୍ ରେସ୍ତୋରାଙ୍କ କମ୍ପାନୀ ମ୍ୟାକ୍ଡୋନାଲ୍ଡର ପୂର୍ବତନ କର୍ମଚାରୀ ଏବେ ନିଜ ସମ୍ପତ୍ତିକୁ ନେଇ ଚର୍ଚ୍ଚାରେ झाओ एबे एसियर सबुठु धनी मुकेश अम्बानी पछे पकइदिन्छ बुलबर्ग बलियनर् इन्डेक्स अनुसार चाङपेङ्को सम्पत्ति प्राय छयानबे बलियन डलर रहेछ चौरालिसी वर्षीय चांगपेंग एबे जने बड क्रिप्टोकरेन्सी नै उभा কেৱল মুকেশ অানী নুহিন্তেছবুক গুগুল প্ৰতিষ্ঠা সম্পত্তি ঠাই সম্পত্তি ঢেৰ অধিক এমানকৰ ৰোজগাৰী নম্বৰ টুৱেণ্টি থ্ৰী টাটা গ্ৰুপ হ'ব আই পি এল ৰ মুখ্য প্ৰায়োজক দ বাইশৰ আই পি এল কেতিয়ে দৃষ্টিৰু স্বতন্ত্ৰ সাব্যস্ত হেব যাওঁ চলিত বৰ্ষ আঠটি দল স্থানে দহটি দল খেলিব সেইপৰি মুখ্য প্ৰায়োজক বা স্পনচৰ ভাৱে আউ চাইনিজ কম্পানী ভিবো কু দেখিব নাই ভিবৰ স্থান নেব ভাৰতীয় কম্পানী টাটা এনই সূচনা দিয়েছেন আইপিএল চেয়ারম্যান ব্রিজেশ পটেল মঙ্গলবার বসে আইপিএল গভর্নিং কাউন্সিল বৈঠকের এই নিষ্পতি টাটা দি হাজার বাইশ ও দিহাজার মুখ্য প্রায়োজক রহব দি হাজার চব্বিশ পুঁথরে এপ্রেম নিলাম ডক নম্বর টোয়েন্টি ফোর নূয় আইপিএল টিমর ক্যাপ্টেন হচ্ছে হার্দিক পাণ্ডা খারাপ ফর্ম ও ফিটনেস কারণর টিম ইন্ডিয়ু বাদ পদিক পাণ্ডা আইপিএল পনেরোশো সংস্করণে মিপারে বড় দায়িত্ব হাৰ্দিক আইপিএলৰ নূ ফ্ৰাঞ্চাইজ অহমদাবাদৰ কাপ্টেন হৈপাৰ বি চি চি আই ঠাৰ অনুমোদন মিলা হাৰ্দিকু চলিত মুম্বাই ইণ্ডিয়ান্স ৰিটেন কৰি নালজ এজেন্সি পি টি আইৰ ৰপৰ্ট মুক অহমদাবাদ তাৰ টিমে হাৰ্দিক পাণ্ডিয়া ৰছিদ খান ইশান কিষানু সামিল কৰি পাৰে এমানকৰ হাৰ্দিক টিমৰ কাপ্টেন কৰা খবৰ আছিল যে দিল্লী কাপিটালসৰ পূৰ্বত কাপ্টেন আৰু মুম্বাইৰ বেটছম্যান শ্ৰেয়াৰ অহ্মদাবাদৰ নেতৃত্ব দিয়া যায় নম্বৰ টুৱেণ্টি ফাইভ মিষ্টৰ ইণ্ডিয়া সুন্দৰ স্বাস্থ্যৰে বিচিত্ৰ কাঞ্চ্যং ତେଲେଙ୍ଗାନାର ଖମାମଠାରେ ଆୟୋଜିତ ତେରତମ ଜାତୀୟ ବରିଷ୍ଠ ସୁନ୍ଦର ସ୍ୱାସ୍ଥ୍ୟ ଓ ଫିଜିକ୍ସ ସ୍ପୋର୍ଟସ୍ ପ୍ରତିଯୋଗିତା ମିଷ୍ଟର ଇଣ୍ଡିଆ ଦୁଇ ହଜାର ଏକୋଇଶରେ ବିଚିତ୍ର ନାୟକ କାଂସ୍ୟ ପଦକ ଜିତିଛନ୍ତି ସେ ପଞ୍ଚଷଠି କିଲୋଗ୍ରାମ୍ ବର୍ଗରେ ତୃତୀୟ ସ୍ଥାନରେ ରହି ଏହି ପଦକ ନିଶ୍ଚିତ କରିଥିଲେ ତେବେ ପଞ୍ଚସ୍ତରି କେଜି ବର୍ଗରେ ଭାଗ ନେଇଥିବା ଜଗନ୍ନାଥ ଖୁଣ୍ଟିଆ ଚତୁର୍ଥ ସ୍ଥାନରେ ରହି ଅଳ୍ପରେ ପଦକରୁ ବଞ୍ଚିତ ହୋଇଥିଲେ ନମ୍ବର ଟ୍ୱେଣ୍ଟି ସିକ୍ସ କ୍ରିକେଟରୁ ବିଦାୟ ନେଲେ ମୋରିସ୍ দক্ষিণ আফ্ৰিকীয় অলৰাওণ্ডৰ ক্ৰিছ মোৰিছ মঙলবাৰ ক্ৰিকেটৰ সমস্ত ফৰ্মট্ৰু সন্য়াস ঘোষণা কৰি এই নিষ্পত্তি সম্পৰ্কে সোচিয়ল মিডিয়াৰে এক পোষ্ট জৰিয়তে জানাইদেশ চৌত্ৰিছ বৰ্ষীয় ক্ৰিকেটৰ এতিচিত ঘৰৈ দল টাইটনছৰ কোচ পদবী গ্ৰহণ কৰি সূচনা দিছে নম্বৰ টুৱেণ্টিছেভেন অদালত যুদ্ধৰে জোকোভিক বিজয়ী বিশ্বৰ এক নম্বৰ টেনিছ খেলি নোভাক জোকোভিক সোমবাৰে অষ্ট্ৰেলিয়া চৰকাৰ বিপক্ষ আইন যুদ্ধেৰে বিজয়ী হৈছিল মহাৰী স্বাস্থ্যগত কাৰণৰ ভিছা বাতিল অটকুৰ ତାଙ୍କୁ ମୁକ୍ତି ମିଳିଛି ନମ୍ବର ଟ୍ୱେଣ୍ଟି ଏଇଟ୍ ଚବିଶ ଘଣ୍ଟାରେ ଦେଶରେ ଏକ ଲକ୍ଷ ଅଡ଼ଷଠି ହଜାର ତେଷଠି ମହାମାରୀ ଆକ୍ରାନ୍ତ ଦୁଇଶହ ସତସ୍ତରୀ ଜଣ ମୃତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଏକ ଲକ୍ଷ ଅଡ଼ଷଠି ହଜାର ତେଷଠି ମହାମାରୀ ଜନିତ ନୂତନ ସଂକ୍ରମଣ ଓ ଦୁଇଶହ ସତସ୍ତରୀ ମୃତ୍ୟୁ ରେକର୍ଡ଼ କରାଯାଇଛି ସୋମବାରଠାରୁ ମଙ୍ଗଳବାରର ସଂକ୍ରମଣ ହାର କମ୍ ରହିଛି ସୋମବାର ସଂକ୍ରମଣ ହାର ବାର ଦଶମିକ ଛଅ ପ୍ରତିଶତ ଥିବାବେଳେ ମଙ୍ଗଳବାର ଦଶ ଦଶମିକ ଛଅ ଚାରି ପ୍ରତିଶତ ରହିଛି ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ତିନି କୋଟି ଅଠାବନ ଲକ୍ଷ ପଞ୍ଚସ୍ତରି ହଜାର ସାତଶହ ନବେରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ହୋଇଥିବା ଦୁଇଶହ ସତସ୍ତରୀ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଚାରିଲକ୍ଷ ଚଉରାଅଶି ହଜାର ଦୁଇଶହ ତେରରେ ପହଞ୍ଚିଛି ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ଆଠ ଲକ୍ଷ ଏକୋଇଶ ହଜାର ଚାରିଶହ ଛୟାଳିଶ ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ ଚାରି ହଜାର ଚାରିଶହ ଏକଷଠିରେ ପହଞ୍ଚିଛି ନମ୍ବର ଟ୍ୱେଣ୍ଟି ନାଇନ୍ ରାଜ୍ୟରେ ଚିହ୍ନଟ ହେଲେ ସାତ ହଜାର ଏକସ୍ତରି ଆକ୍ରାନ୍ତ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ସାତ ହଜାର ଏକସ୍ତରି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଚାରି ହଜାର ଶହେ ଅଠେଇଶ ଚିହ୍ନଟ ହୋଇଥିବା ବେଳେ ଲୋକାଲ୍ କେସ୍ ହେଉଛି ଦୁଇହଜାର ନଅଶହ ତେୟାଳିଶ ଆକ୍ରାନ୍ତଙ୍କ ମଧ୍ୟରୁ ଅଠର ବର୍ଷରୁ କମ୍ ବର୍ଗର ସାତଶହ ସାତ ଚିହ୍ନଟ ହୋଇଛନ୍ତି ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦଶଲକ୍ଷ ବୟାଶି ହଜାର ସାତଶହ ଅଣସ୍ତରିକୁ ବୃଦ୍ଧି ପାଇଛି ନମ୍ବର ଥାର୍ଟି ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ ସାତଶହ ବାଉନ ରାଜ୍ୟରେ ମଙ୍ଗଳବାର ସାତଶହ ବାଉନ ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଶହେ ପଞ୍ଚସ୍ତରୀ ଜଣ ଅଛନ୍ତି ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଦଶଲକ୍ଷ ସତଚାଳିଶ ହଜାର ସାତଶହ ତେୟାଅଶୀରେ ପହଞ୍ଚିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେସିବି ଲେଟେଷ୍ଟ ଅପଡ଼େଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାଧରମ୍